हेलो फ्रेंड्स, सभी को मेरा नमस्कार। आज मैं इस वीडियो के माध्यम से आप लोगों को एक गवर्नमेंट की स्कीम के बारे में बताऊंगा। इसका नाम है सुभद्रा योजना। ठीक है, ये स्पेशली ये स्कीम जो है ये उड़ीसा के लोगों के लिए है। ठीक है, अभी रिसेंटली उड़ीसा के गवर्नमेंट ने उड़ीसा के लोगों के लिए एक स्कीम निकाला है जिसका नाम है सुभद्रा योजना। ठीक है, ये महिलाओं के लिए ये स्कीम अवेलेबल है। तो आज मैं इस वीडियो के माध्यम से आप लोगों को इसका बेनिफिट, एलिजिबिलिटी क्राइटेरिया और क्या डॉक्यूमेंट चाहिए अप्लाई करने के लिए, सारी चीज़ मैं आप लोगों को डिटेल्स में बताऊंगा। वीडियो को एंड तक जरूर देखना। चलिए वीडियो को शुरू करते हैं। वीडियो शुरू करने से पहले एक चीज़ और बता देता हूँ। एक्चुअली ये जो गाइडलाइन है ये उड़िया में है। ठीक है, तो मैं आप लोगों को उड़िया में डिस्क्राइब कर देता हूँ, तो जबकि आप लोगों को समझने में आसानी हो जाएगी। तो ठीक है, मैं इसको थोड़ा बड़ा कर देते हैं, उसके बाद मैं आप लोगों को उड़िया से समझा दूंगा। ठीक है, चलिए शुरू करते हैं। देखନ୍ତୁ, सर्वप्रथम सुभद्रा योजना ହେଉଛି महिलाମାନଙ୍କ ପାଇଁ ହେଲା। ଏହା ସମ୍ପୂର୍ଣ୍ଣ ମାଗଣା। ଆବେଦନ କରିବା ପାଇଁ ଆପଣଙ୍କୁ କହିବେ ସମ୍ପୂର୍ଣ୍ଣ ଏହା ମାଗଣା। ଏହାର ବେନିଫିଟ୍ କ'ଣ ତା ବିଷୟରେ ଜାଣିବା। ସମସ୍ତ ହିତାଧିକାରୀମାନଙ୍କୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ବାର୍ଷିକ 10,000 ଟଙ୍କା ଆକାରରେ ପ୍ରଦାନ କରାଯିବ। ମାନେ 50,000 ଟଙ୍କା 5 ବର୍ଷରେ ଆପଣଙ୍କୁ ମିଳିବ, ବର୍ଷକୁ 10,000 ଟଙ୍କା ମିଳିବ। ପ୍ରତ୍ୟେକ ବର୍ଷ 5,000 ଟଙ୍କା ଦୁଇଟା କିସ୍ତିରେ କ୍ରେଡ଼ିଟ୍ ହେବ। ପ୍ରତ୍ୟେକ ବର୍ଷ ଯେଉଁ ବର୍ଷକୁ ଯେଉଁ 10,000 ମିଳିବ ତାହା ବର୍ଷକ ଭିତରେ ଦୁଇଥର ମିଳିବ। ଦୁଇଟା କିସ୍ତିରେ ମିଳିବ, ଯେଉଁଟାକି 5,000 ଟଙ୍କା ଲେଖା ଆପଣଙ୍କୁ ଦୁଇଥର ଆସିବ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ। ଏଟିଏମ୍ କାର୍ଡ଼, ସୁଭଦ୍ରା କାର୍ଡ଼ର ଏଟିଏମ୍ ବା ଡେବିଟ୍ କାର୍ଡ଼ ଆକାରରେ ଆପଣଙ୍କୁ ପ୍ରଦାନ କରାଯିବ। ସେକେଣ୍ଡ ଥିଙ୍ଗ ଆମେ ଜାଣିବା ଯୋଗ୍ୟତା ଓ ମାନଦଣ୍ଡ, ଏହା ଏଲିଜିବିଲିଟି କ୍ରାଇଟେରିଆ। ଠିକ୍ ଅଛି, ପ୍ରଥମରେ ସେମାନେ ଯିଏ ହିତାଧିକାରୀ ସିଏ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ତାଙ୍କ ବୟସ 21 କିମ୍ବା 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଠିକ୍ ଅଛି, ତାପରେ ଏ ଦେଖନ୍ତୁ, ଯେପରିକି ଆମେ 1/7/2000ରେ ଆବେଦନ କରିବା, ତ ସେଇ ହିସାବରେ ଜନ୍ମ ଡେଟ୍ ଅଫ୍ ବାର୍ଥ ବା ତାଙ୍କ ଜନ୍ମ ତାରିଖ 2/7/1964 କିମ୍ବା 1/7/2003 ମଧ୍ୟରେ ହେଇଥିବା ଦରକାର। ଠିକ୍ ଅଛି, ତାଙ୍କର ବୟସ ଗଣନା ପାଇଁ ଜନ୍ମ ତାରିଖ ରେକର୍ଡ଼ କରାଯିବ। ଆଧାର କାର୍ଡ଼କୁ ଅନ୍ତିମ ଜନ୍ମ ତାରିଖ ଭାବରେ ନିଆଯିବ। ଯେଉଁ ଡକୁମେଣ୍ଟ ଦିଆଯିବ ଜନ୍ମ ତାରିଖ ପାଇଁ ତାହାକୁ ଆମେ ଆଧାର କାର୍ଡ଼ ଭାବେ, ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଅଛି ସେହି ହିସାବରେ ଆମେ ତାକୁ ଗଣନା କରାଯିବ। ଠିକ୍ ଅଛି। 3 ନମ୍ବରରେ ଦେଖନ୍ତୁ, ରାଜ୍ୟ କିମ୍ବା କେନ୍ଦ୍ର ସରକାରର ଯୋଜନା ଅଧୀନରେ ମାସିକ 1500 କିମ୍ବା ତାଠାରୁ ଅଧିକ କିମ୍ବା ବର୍ଷକୁ 18,000 ଅଧିକ ସହାୟତା ଗ୍ରହଣ କରୁନଥିବେ। ଯେଉଁ ମହିଳାମାନେ ଗଭର୍ଣ୍ଣମେଣ୍ଟର କୌଣସି ସ୍କିମ୍ରେ ମାସିକ 1500 ଟଙ୍କା କିମ୍ବା ତାଠାରୁ ଅଧିକା କିମ୍ବା ବର୍ଷକୁ 18,000 ଟଙ୍କା କିମ୍ବା ତାଠାରୁ ଅଧିକା ଟଙ୍କା ପାଉନଥିବେ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। ଠିକ୍ ଅଛି। 4 ନମ୍ବର ପଏଣ୍ଟଟି ହେଲା, ଯେଉଁ ପରିବାରରେ ରାସନ କାର୍ଡ଼ ନଥିବ, ଯେଉଁ ପରିବାର ରାସନ କାର୍ଡ଼ରେ ଅଧୀନ ନ ଯାଉଥିବେ ସେମାନେ ଆପ୍ଲାଏ କରିପାରିବେ, ବଟ୍ ତାଙ୍କର ବର୍ଷକୁ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ଠିକ୍ ଅଛି, ବାର୍ଷିକ ଆୟ 2,50,000ରୁ କମ୍ ହୋଇଥିବା ଦରକାର। ଏତିକି ହେଉଛି ବେସିକ୍ ଗାଇଡ଼ଲାଇନ୍। ଆଉ ଅଧିକା ଗାଇଡ଼ଲାଇନ୍ ଜାଣିବା ପାଇଁ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେଥିରେ ଯାଇକି ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ଆଉ ବହୁତ ଜିନିଷ ଅଛି। ତ ଏତିକି ହେଉଛି ବେସିକ୍ ଗାଇଡ଼ଲାଇନ୍। ତ ଆମେ ଜାଣିବା ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର, ଆପଣଙ୍କର ଆଧାର କାର୍ଡ଼ ଦରକାର। ମୋବାଇଲ ଫୋନ୍ ନମ୍ବର ଆଧାର ଲିଙ୍କ୍, ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ନିହାତି ଦରକାର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି, ଆଧାର କେନ୍ଦ୍ରକୁ ଯାଇକି ଆପଣ ଫୋନ୍ ନମ୍ବର ଲିଙ୍କ୍ କରିପାରିବେ ଆଧାର ସହିତ। ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ, ମାନେ ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ସିଡ଼ିଂ ଥିବା ଦରକାର। ଡିବିଟି ମାନେ ଆପଣଙ୍କ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କିମ୍ ଥାଏ, ଗଭର୍ଣ୍ଣମେଣ୍ଟ ସେଥିରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ପଇସା ଦିଏ। କେମିତି ନା ଆଧାର ସେଡ଼ିଂ ଥ୍ରୁରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସେଡ଼ିଂ ଥିବା ଦରକାର। ଠିକ୍ ଅଛି, ଆର ଗୋଟେ ଭିଡ଼ିଓ ମୁଁ ବନେଇଛି, ଆପଣ ବି ଯାଇକି ଦେଖିପାରନ୍ତି କେମିତି ଆପଣ ନିଜର ଆକାଉଣ୍ଟରେ ଆଧାର ସେଡ଼ିଂ ଅଛି କି ନାହିଁ ଚେକ୍ କରିପାରିବେ, କି କେମିତି ଲିଙ୍କ୍ କରିପାରିବେ, ତାହା ବି ଗୋଟେ ଭିଡ଼ିଓ ବନେଇଛି, ଆପଣ ଯାଇ ଦେଖିପାରିବେ। ହେଲା, ଏତିକି ଜିନିଷ ହେଉଛି ଗାଇଡ଼ଲାଇନ୍। ଆପଣ ଏତିକି ଜିନିଷ ପାଇଲେ ଆବେଦନ କରିପାରିବେ ନିକଟସ୍ଥ ଜନସେବା କେନ୍ଦ୍ରରେ। ହେଲା, ଆବେଦନ ପାଇଁ ଅନ୍ୟ କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ। ଯେଉଁମାନେ କି ଆପଣଙ୍କୁ କହୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଏସବୁ ଜିନିଷର କିଛି ଆବଶ୍ୟକ ନାହିଁ, ପଡ଼ିବନି। ଓକେ, ଠିକ୍ ଅଛି। ନିକଟସ୍ଥ ଜନସେବା କେନ୍ଦ୍ର ଯାଇ ଆପଣ ଆପ୍ଲାଏ କରିପାରିବେ। ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ଆମର ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଗୋଟେ ଲାଇକ୍
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।